ହ୍ୟାଲୋ ଜଗନ୍ନାଥ, ୱେଲକମ୍ ଟୁ ମାଇ ଚ୍ୟାନେଲ ସ୍ନେକ୍ ମ୍ୟାନ୍ ଜଗା। ତ ଗୋଟେ କଲ୍ ଆସିଥିଲା ଆମ ଭୁବନ କଲେଜରୁ, ବାରିଦେବ କଲେଜ କଲ୍ଟା ଦେଇଥିଲା ଆମ ଟୁଟୁ ଭାଇ। ପ୍ରାୟ ଭିଡ଼ିଓରେ ଦେଖିଥିବେ ତାକୁ, ଟୁଟୁ ଭାଇ ସିଏ ବି ସାପ ଧରନ୍ତି। ଚାଲନ୍ତୁ ଦେଖିବା, କୁବୁରା ସ୍ନେକ୍ ବୋଲି କହୁଛନ୍ତି ଯାହାକୁ ଇଣ୍ଡିଆନ ସ୍ପେକ୍ଟିକାଲ କୁବୁରା କୁହନ୍ତି, ଓଡ଼ିଆରେ ନାଗ ସାପ। ତା ବଡିରେ ରହିଛି ନ୍ୟୁରୋଟକ୍ସିନ ନାମ ଭେନମ, ଯୋଉଟା କି ହ୍ୟୁମାନ ବଡି ଭିତରକୁ ଗଲେ ଘଣ୍ଟେରୁ 45 ମିନିଟ୍ ଟାଇମ୍, ତ ଯେବେ ବି ସ୍ନେକ୍ ବାଇଟ୍ ହେଉଛି ତୁରନ୍ତ ତୁରନ୍ତ ମେଡିକାଲ ଯାଆନ୍ତୁ। ଝଡ଼ା ପଙ୍କାରେ ଆଦୌ ବିଲିଭ କରନ୍ତୁନି, କାରଣ ମୁଁ ଏଇ କଥାଟା କହୁଛି ଏଇଥିପାଇଁ, କାରଣ ଲୋକ ଆଜି ଆଗେ ଅନ୍ଧବିଶ୍ୱାସ ମାନେ ବିଲିଭ କରୁଛନ୍ତି, ଝଡ଼ା ପଙ୍କାରେ ବିଲିଭ କରୁଛନ୍ତି। ତ ଝଡ଼ା ପଙ୍କାରେ ଆଦୌ ବିଲିଭ କରନ୍ତୁନି, ତୁରନ୍ତରୁ ତୁରନ୍ତ ମେଡିକାଲ ଯାଆନ୍ତୁ ପାଖରେ। କୋଉଟା ମୁଁ ଜାଣିବି, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଭିଡ଼ିଓ ଏଆଇ ଦେଖିଥିଲେ, ଭୁବନ ଧରିଥିଲି ସାପଟା, ଇଣ୍ଡିଆନ ପ୍ରାକ୍ଟିକାଲ କୁବୁରା। ଆଉ ସାଇଜ୍ ବି ଜଙ୍ଗଲ ଫଙ୍ଗଲ ଅଛି, ଉଙ୍ଗା ଫୁଙ୍ଗା ଅଛି, ସେ ଆରାମସେ ସର୍ଭାଇଭ୍ କରିପାରିବ। ଆମ ସାଙ୍ଗରେ ଆଜି ଆସିଥିଲା ମୋ ସାନ ଭାଇ ଚିକୁ, ଯାହାକି ତ ପ୍ରାଇଭେଟ ଭିଡ଼ିଓ ଦେଖିଥିଲେ। ଆଉ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ଟା ଅଲ୍ ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ଆସିପାରିବ। ତ ତାକୁ ରିଲିଜ୍ କରିଦେବା, ଆଉ ବହୁତ ବି ଟାଇମ୍ ହେଇଗଲାଣି, ଖରାରେ ବହୁତ ସମସ୍ତେ ରହିଗଲାଣି ଅଲରେଡ଼ି। ଆଉ ମୋର ଇନଷ୍ଟାଗ୍ରାମରେ ବି ମୋ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ କହୁଛି, ଇନଷ୍ଟାଗ୍ରାମରେ ମୋ ଆଇଡ଼ି ଅଛି ସ୍ନେକ୍ ମ୍ୟାନ୍ ଜଗା। ତ ସେଥିରେ ବି ଯାଇକି ମୋତେ ଫଲୋ କରିପାରିବେ, ଭିଡ଼ିଓ ଦେଖିପାରିବେ। ଲାଗୁଛି ସେ ଏମିତି ଠିଆ ହେଇକି ରହିବ, ନ ଲାଗିଲା ସେ ଯିବନି, ମାନେ ଟିକେ ରାଗି ଯାଇଛି, ତ ତା ସାଙ୍ଗେ ନ ଲାଗିଲେ ବି ଅବଶ୍ୟ ସେ ପଳେଇବ ଚୁପଚାପ, ଫଣା ତଳକୁ ନହିଁକି ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ ସେ ଅଟୋମେଟିକ୍ ପଳେଇବ, ଫଣା ତଳକୁ ନହିଁକି ଗାଡ଼ି ଅନେଇଲାଣି, ସେ ପୁଣି ଫଣା ଟେକିବ। ପୁରା ସାଇଜ ସେ ଗାତରେ ପଶିଗଲା, ପୁରା ହୁଙ୍କାରେ ପଶିଗଲା, ଭିଡ଼ିଓ ଯାହା ଦେଖିଲେ ସାପଟା ନିଶ୍ଚଳ ହାବି ଡ୍ୟାଣ୍ଡରେ, ହାବି ଡ୍ୟାଣ୍ଡ ରହିଲେ ହୁଙ୍କାରେ ପଶିଗଲା ରକେଟ ସମୟ। ଆଉ ଭିଡ଼ିଓ କେମିତି ଲାଗୁଛି କମ୍ ମଧ୍ୟ ଜଣାଇବା ଆଦୌ ଭୁଲିବେନି, ପୁଣି ଦେଖା ହେବ ନେକ୍ସଟ ଆପଣ ନେକ୍ସଟ ଭିଡ଼ିଓରେ, ଷ୍ଟିଲ୍ ଡ୍ୟାଣ୍ଡ ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଥମେ ତ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ସବସ୍କ୍ରାଇବର 10K ପହଞ୍ଚାଇ ଦେଇଛନ୍ତି। ତ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ସପୋର୍ଟ ଦେଉଥାନ୍ତୁ, ଆଉ 10K ଯେମିତି ଆଗକୁ 100K ପହଞ୍ଚିବ, ତ ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓ ତ ମୁଁ ଏବେ କଣ୍ଟିନ୍ୟୁସ୍ଲି ଛାଡ଼ିବି,
ଆଉ ଭିଡ଼ିଓ ଯଦି ମୋର କିଛି ଭୁଲ ରହୁଛି ତ ମୋତେ ବତାନ୍ତୁ, ମୁଁ ନେକ୍ସଟ ଟାଇମ୍ ସେ ଭୁଲ ନ କରିବାକୁ ଟ୍ରାଏ କରିବି। ଆପଣ ଯାହା ବି ଭୁଲ ରହୁଛି କି ଯେଉଁଟା ମୋତେ ଏକ୍ସଟ୍ରା କିଛି କରିବାର ଅଛି ତ ମୋତେ ବତାନ୍ତୁ, ମୁଁ ନେକ୍ସଟ ଟାଇମ୍ ସେଇଟାକୁ କରିବି ଆଉ ସେ ଭୁଲ ନେକ୍ସଟ ଟାଇମ୍ ନ କରିବାକୁ ଟ୍ରାଏ କରିବି। ତ ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଏମିତି ସପୋର୍ଟ କରିଥାନ୍ତୁ।